ଭାରତ ଏବଂ ରୁଷିଆର ବନ୍ଧୁତା ନେଇ ବ୍ରିଟେନ କଣ କହିଛି? ମୋଦି ସରକାର ଜୋହରାନ ମମଦାନୀଙ୍କ ପାଇଁ ଆମେରିକାର କେଉଁ ବୈଠକ ବାତିଲ କଲେ? ଚୀନୀ ଅଭାବ ସତ୍ତ୍ୱେ ଭାରତ ସରକାର ନିଜର କେଉଁ ସର୍ତ୍ତ ବିଷୟରେ କହିଛନ୍ତି, ଯାହା ଆମେ କେବେ କରିବୁ ନାହିଁ? ଏହା ବାଦ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ବି ଅଛି, ଯାହା ଭାରତ ଉପରେ ପ୍ରଭାବ ପକାଇବ। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ଭାରତ ଏବଂ ଆମେରିକା ବିଷୟରେ ଆଲୋଚନା କରିବା। ପରଦାରେ ଏହି ପ୍ରବନ୍ଧର ଏକ ଛବି ରହିଛି। ଆମେରିକା ରାଷ୍ଟ୍ରଦୂତ ସର୍ଗିଓ ଗୋର ଘୋଷଣା କରିଛନ୍ତି ଯେ ବୈଦେଶିକ ସଚିବ ମାର୍କୋ ରୁବିଓ ଅକ୍ଟୋବରରେ ଭାରତ ଆସୁଛନ୍ତି। ଏତେ କମ ସମୟରେ ମାର୍କୋ ରୁବିଓ ପୁଣି ଭାରତ ଆସିବା ଦର୍ଶାଉଛି ଯେ ଆମେରିକା ଭାରତ ସହ ସମ୍ପର୍କକୁ କେତେ ଗୁରୁତ୍ୱ ଦିଏ। ଏହା ପୂର୍ବରୁ ମାର୍କୋ ରୁବିଓ ମଇ ମାସରେ ଭାରତ ଆସିଥିଲେ। ମନେଥିବ, ସେବେ ତାଙ୍କ ସ୍ୱାଗତ ପାଇଁ ଭାରତ ଜଣେ ନିମ୍ନ ପଦସ୍ଥ ଅଧିକାରୀଙ୍କୁ ପଠାଇଥିଲା ଓ ଫେରିବା ବେଳେ ବି ଜଣେ ସବ ଇନ୍ସପେକ୍ଟର ସ୍ତରର ଅଧିକାରୀ ତାଙ୍କୁ ବିଦାୟ ଜଣାଇଥିଲେ। କୁହାଯାଉଥିଲା ଯେ ଆମେରିକା ଉପରେ ଅସନ୍ତୋଷ ପାଇଁ ଭାରତ ଏମିତି ସ୍ୱାଗତ ଓ ବିଦାୟ ଦେଇଥିଲା। ଅକ୍ଟୋବରରେ ମାର୍କୋ ରୁବିଓ ଭାରତ ଆସିବେ। କୁହାଯାଉଛି, ଏହା କ୍ୱାଡ ବୈଠକ ପାଇଁ ହୋଇପାରେ। ସେହି ସମୟରେ ଅଷ୍ଟ୍ରେଲିଆ ଓ ଜାପାନର ବୈଦେଶିକ ମନ୍ତ୍ରୀମାନେ ମଧ୍ୟ ଭାରତ ଆସିପାରନ୍ତି। ଏହା ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡୀଙ୍କ ଆମେରିକା ଗସ୍ତ ନେଇ ନୂଆ ତଥ୍ୟ ଆସୁଛି, ଯାହା ମୁଁ ପୂର୍ବ ଭିଡିଓରେ କହିଥିଲି। ମୁଖ୍ୟମନ୍ତ୍ରୀଙ୍କୁ ବିଦେଶ ଗସ୍ତ ପାଇଁ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରଣାଳୟରୁ ପୂର୍ବ ଅନୁମତି ନେବାକୁ ପଡ଼ିଥାଏ। କେନ୍ଦ୍ର ସରକାର ରେଭନ୍ତ ରେଡ୍ଡୀଙ୍କୁ ବ୍ରିଟେନ ଯିବା ପାଇଁ ଅନୁମତି ଦେଇଥିଲେ, କିନ୍ତୁ ଆମେରିକା ଗସ୍ତ ପାଇଁ ଅନୁମତି ଦେଇନାହାନ୍ତି। ଏବେ ଏହାର କାରଣ ନେଇ ନୂଆ ଖବର ସାମ୍ନାକୁ ଆସିଛି। ଆପଣଙ୍କ ସୂଚନା ପାଇଁ ପରଦା ଉପରେ ଏହି ପ୍ରବନ୍ଧର ଏକ ଛବି ରହିଛି। ଖବର ଅନୁସାରେ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡୀ ଆମେରିକାର ନ୍ୟୁୟର୍କରେ ମେୟର ଜୋରାନ ମମଦାନୀଙ୍କ ସହ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଥିଲା। ଜୋରାନ ମମଦାନୀଙ୍କ ବିଷୟରେ ଆମେ ଜାଣୁ ଯେ ସେ ମୋଦି ସରକାର ଓ ଭାରତକୁ ସମାଲୋଚନା କରନ୍ତି। ନିକଟରେ ଜୋରାନ ମମଦାନୀ କଣ କଲେ? ସେ ନ୍ୟୁୟର୍କରେ ପାକିସ୍ତାନର ନିମନ୍ତ୍ରଣ ଗ୍ରହଣ କଲେ, କିନ୍ତୁ ଭାରତର ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କଲେ। ଅଗଷ୍ଟ 14 ଓ 15ରେ ନ୍ୟୁୟର୍କର ମ୍ୟାନହାଟନରେ ଭାରତ ଓ ପାକିସ୍ତାନୀ ପ୍ରବାସୀ ସର୍ବଦା ଶୋଭାଯାତ୍ରା କରନ୍ତି, ଯେଉଁଥିରେ ଉଭୟ ଦେଶର ଲୋକ ନିଜ ଦେଶର ପତାକା ଧରି ରାସ୍ତାକୁ ଓହ୍ଲାନ୍ତି ଏବଂ ପାରମ୍ପରିକ ପୋଷାକ ପିନ୍ଧି ସେଠାରେ ନାଚଗୀତ କରନ୍ତି। ଏହି ପ୍ୟାରେଡ୍ ଭାରତୀୟ ସଂସ୍କୃତି, ମୂଲ୍ୟବୋଧ ଓ ସ୍ୱାଧୀନତା ଉତ୍ସବ ପାଳନ ପାଇଁ ଆୟୋଜିତ, ଯେଉଁଥିରେ ହଜାର ହଜାର ଭାରତୀୟ ଯୋଗ ଦିଅନ୍ତି। ଭାରତ ପରି ପାକିସ୍ତାନ ମଧ୍ୟ ନ୍ୟୁୟର୍କରେ ପାକିସ୍ତାନ ଦିବସ ପାଳେ, ଯଦିଓ ତାହା ଛୋଟ ଓ ନିଷ୍ପ୍ରଭ। ତାହା ଭାରତ ପରି ଜୀବନ୍ତ କିମ୍ବା ଅବିଶ୍ୱସନୀୟ ନୁହେଁ। କିନ୍ତୁ ଜୋହରାନ ମମଦାନୀ ଏଥର ପାକିସ୍ତାନ ପ୍ୟାରେଡରେ ଥିଲେ, କିନ୍ତୁ ଭାରତ ପ୍ୟାରେଡରେ ନଥିଲେ। ବହୁ ବର୍ଷ ପରେ ପ୍ରଥମ ଥର ନ୍ୟୁୟର୍କର କୌଣସି ମେୟର ମ୍ୟାନହାଟନରେ ଭାରତୀୟ ପ୍ୟାରେଡକୁ ବାଦ ଦେଲେ। ଆଗରୁ ସବୁ ମେୟର ସର୍ବଦା ଇଣ୍ଡିଆ ଡେ ପ୍ୟାରେଡକୁ ଆସୁଥିଲେ, କିନ୍ତୁ ଲାଗୁଥିଲା ଜୋହରାନ ମମଦାନୀଙ୍କର ଭାରତ ପ୍ରତି ଏତେ ରାଗ ଯେ ସେ ଏଥିରେ ଯୋଗ ଦେଲେ ନାହିଁ। କାହିଁକି ଇଣ୍ଡିଆ ଡେ ପ୍ୟାରେଡ ବାଦ ଦେଲେ ପଚାରିବାରୁ ତାଙ୍କ ଅଫିସ କହିଲା, ସେ କୁଇନ୍ସରେ ସ୍ଥାନୀୟ ଭାରତୀୟଙ୍କ ସହ ଭାରତର ସ୍ୱାଧୀନତା ଦିବସ, ଅର୍ଥାତ୍ ସ୍ୱାଧୀନତା ଦିବସ ପାଳିଥିଲେ। ଜୋହରାନ ମମଦାନୀଙ୍କ ଦଳ ମତରେ 150 ଜଣଙ୍କ ଗହଣରେ ସେ ନିଜ କାମ ସାରିଥିଲେ। କିନ୍ତୁ ମ୍ୟାନହାଟନର ବିଶାଳ ଇଣ୍ଡିଆ ଡେ ପ୍ୟାରେଡ, ଯେଉଁଥିରେ ହଜାର ହଜାର ଭାରତୀୟ ଥାଆନ୍ତି, ପ୍ରଦର୍ଶନ ଦେଖିବାକୁ ବିଶ୍ୱରୁ ଲୋକ ଆସନ୍ତି, କିନ୍ତୁ ଜୋହରାନ ମମଦାନୀଙ୍କ ପାଖରେ ସମୟ ନଥିଲା। ମ୍ୟାନହାଟନର ଏହି ପରେଡ ବିଭିନ୍ନ ଦେଶର ଲୋକେ ନିଜ ସ୍ୱାଧୀନତା ବା ଜାତୀୟ ଦିବସ ପାଳନ ପାଇଁ ଆୟୋଜନ କରନ୍ତି। ଠିକ୍ ସେହିପରି ଇସ୍ରାଏଲର ପ୍ରବାସୀମାନେ ମଧ୍ୟ ନ୍ୟୁୟର୍କର ମ୍ୟାନହାଟନରେ ଇସ୍ରାଏଲ ଦିବସ ପଦଯାତ୍ରାର ଆୟୋଜନ କରିଥିଲେ। ସେଠାରେ ମଧ୍ୟ ନ୍ୟୁୟର୍କ ମେୟର ମମଦାନୀ ଇସ୍ରାଏଲ ଦିବସ ପରେଡରେ ଯୋଗ ଦେବାକୁ ପହଞ୍ଚି ନଥିଲେ, ଅର୍ଥାତ୍ ସେ ଏହାକୁ ମଧ୍ୟ ବର୍ଜନ କରିଥିଲେ। ଯଦିଓ ଏପର୍ଯ୍ୟନ୍ତ ଇତିହାସ ରହିଛି ଯେ ଇସ୍ରାଏଲ ଦିବସ ପରେଡରେ ନ୍ୟୁୟର୍କ ମେୟର ସର୍ବଦା ଯୋଗ ଦିଅନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଜୋରାନ ମମଦାନୀଙ୍କ ଦୃଷ୍ଟିରେ ଇସ୍ରାଏଲ ଓ ଭାରତ ଉଭୟ ପ୍ରାୟ ସମାନ ସ୍ତରରେ ଅଛନ୍ତି। ଏହା ହେଉଛି ସେହି ମମଦାନୀଙ୍କ ଅବସ୍ଥା, ଯାହାଙ୍କ ମାତା ଜଣେ ଭାରତୀୟ ବଂଶୋଦ୍ଭବ ମହିଳା ଅଟନ୍ତି। ଏହା ପୂର୍ବରୁ ଜୋରାନ ମମଦାନୀ ଦିଲ୍ଲୀ ଦଙ୍ଗାର ଅଭିଯୁକ୍ତ ଉମର ଖାଲିଦଙ୍କୁ ଏକ ପତ୍ର ଲେଖିଥିଲେ ଏବଂ ଉମର ଖାଲିଦଙ୍କ ପିତାମାତାଙ୍କୁ ଭେଟିବା ପରେ ଉମର ଖାଲିଦ ମାମଲାରେ ଭାରତ ସରକାରଙ୍କ ଉପରେ ଆଙ୍ଗୁଠି ଉଠାଇଥିଲେ। ବର୍ତ୍ତମାନ କଥା ହେଉଛି ଯେ ମନେ କରାଯାଉ ଜୋରାନ ମମଦାନୀ ନ୍ୟୁୟର୍କର ମେୟର ଅଟନ୍ତି। ସେ ଗୁରୁତ୍ୱପୂର୍ଣ୍ଣ ପଦରେ ଥାଇ ମଧ୍ୟ ଭାରତ ସରକାରଙ୍କ ଉପରେ ମିଥ୍ୟା ଅଭିଯୋଗ ଲଗାଇ ଭାରତକୁ ବଦନାମ କରନ୍ତି। ଯିଏ ଭାରତ ଦିବସ ପରେଡରେ ଯୋଗ ଦେବାକୁ ଆସନ୍ତି ନାହିଁ, ତାଙ୍କ ସହ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ କି ବୈଠକ କରିବାକୁ ଚାହୁଁଥିଲେ? ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ ଭାବେ କହିନାହିଁ ଯେ ରେବନ୍ତ ରେଡ୍ଡୀ ଜୋରାନ ମମଦାନୀଙ୍କୁ ଭେଟିବା କାରଣରୁ ଅନୁମତି ମିଳିନାହିଁ। କିନ୍ତୁ ଗଣମାଧ୍ୟମର ଖବର ଅନୁସାରେ ଏହା ରେବନ୍ତ ରେଡ୍ଡୀଙ୍କ ଉଦ୍ଦେଶ୍ୟ ଉପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁଣି ଲୋକେ କହୁଛନ୍ତି ଯେ ରେବନ୍ତ ରେଡ୍ଡୀ କଂଗ୍ରେସ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ତାଙ୍କୁ ରାଜନୈତିକ ଅନୁମତି ଦିଆଗଲା ନାହିଁ। ଆପଣଙ୍କୁ କଣ ଲାଗୁଛି କି ଜୋରାନ ମମଦାନୀଙ୍କ ସହ ସାକ୍ଷାତରୁ ରୋକି ମୋଦି ସରକାର ଉଚିତ ପଦକ୍ଷେପ ନେଇଛନ୍ତି କିମ୍ବା ରେବନ୍ତ ରେଡ୍ଡୀଙ୍କୁ ଯିବାକୁ ଦେବା ଉଚିତ ଥିଲା? ନିମ୍ନରେ ମତାମତ ଦେଇ ନିଜ ରାୟ ନିଶ୍ଚିତ ଜଣାନ୍ତୁ। ପରବର୍ତ୍ତୀ ସୂଚନା ଭାରତର ଚିନି ଆମଦାନୀକୁ ନେଇ, ଅର୍ଥାତ ବିଦେଶରୁ ଚିନି ଆଣିବା ବିଷୟରେ। ଆପଣ ଜାଣିଥିବେ, ଭାରତରେ ଚିନିର ଅଭାବ ଦେଖାଦେଇଛି, ଯାହା ପରେ ଭାରତ ସରକାର ବିଦେଶରୁ ଚିନି ଆମଦାନୀ ଉପରୁ ଆମଦାନୀ ଶୁଳ୍କ ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇଛନ୍ତି, ଅର୍ଥାତ ବିନା କରରେ ଚିନି ଆମଦାନୀ ପାଇଁ ଅନୁମତି ପ୍ରଦାନ କରାଯାଇଛି। ବର୍ତ୍ତମାନ ସମସ୍ୟା ହେଉଛି, ବଜାରରେ ଭାରତର ଚିନି ଅଭାବ ଖବର ଆସିବା ମାତ୍ରେ ଏବଂ ବର୍ତ୍ତମାନ ଭାରତ ଅନ୍ୟ ଦେଶରୁ ଚିନି କ୍ରୟ କରୁଛି। ପାକିସ୍ତାନର ଚିନି କଳ ସଂଘ ପାକିସ୍ତାନ ସରକାରଙ୍କୁ ଭାରତ ସରକାରଙ୍କ ସହ ଆଲୋଚନା କରିବାକୁ ଅନୁରୋଧ କରିଛି, ଯେପରି ପାକିସ୍ତାନୀ ବ୍ୟବସାୟୀ ସିଧାସଳଖ ଭାରତକୁ ଚିନି ରପ୍ତାନୀ କରିପାରିବେ। ଏହାର ଅର୍ଥ ହେଉଛି ଯେ ଭାରତ ପାକିସ୍ତାନରୁ ଚିନି ମାଗିନାହିଁ କି ପାକିସ୍ତାନ ସରକାର ଭାରତକୁ ଯାଚି ନାହାନ୍ତି, କିନ୍ତୁ ପାକିସ୍ତାନୀ ବ୍ୟବସାୟୀ ସୁଯୋଗ ଦେଖି ସରକାରଙ୍କୁ ଅନୁରୋଧ କରିଥିଲେ। ହେଲେ ପାକିସ୍ତାନ ସରକାରଙ୍କ ପୂର୍ବରୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଚିନି ଆମଦାନୀକୁ ସିଧାସଳଖ ମନା କରିଦେଇଛି। ସୂଚନା ପାଇଁ ପରଦାରେ ଏହି ଲେଖାର ଚିତ୍ର ରହିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ପାକିସ୍ତାନ ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ଭାରତର ଆଭିମୁଖ୍ୟ ସ୍ପଷ୍ଟ। ଯଦି ଚିନି ଆବଶ୍ୟକ ହୁଏ, ବିଶ୍ୱ ବଜାରରେ ଅନେକ ବିକଳ୍ପ ଅଛି। ପାକିସ୍ତାନରୁ ଚିନି ଆଣିବାର କୌଣସି ଆବଶ୍ୟକତା ନାହିଁ। ଏହା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ବକ୍ତବ୍ୟ। ଚିନି କିଲୋ 100 ଟଙ୍କା ହେଲେ ବି ପାକିସ୍ତାନରୁ କେବେ କିଣିବୁନି। ଏହି ଆଭିମୁଖ୍ୟ କଣ ଠିକ୍, ହଁ କିମ୍ବା ନା, ତଳେ ମତାମତ ଦେଇ ନିଶ୍ଚିତ ଭାବେ ଜଣାନ୍ତୁ। ପରବର୍ତ୍ତୀ ସୂଚନା ବାବ ଅଲ ମନ୍ଦାବ ପ୍ରଣାଳୀ ଓ ନୌସେନା ବିଷୟରେ। ପରଦାରେ ଏହାର ଚିତ୍ର ଅଛି। ଭାରତୀୟ ନୌସେନା ଲୋହିତ ସାଗରରେ ଏକ ଜାହାଜରୁ ବିପଦ ସଂକେତ ପାଇ ତାହାର ପ୍ରତିକ୍ରିୟା ଦେଇ ସୁରକ୍ଷିତ ଭାବେ ବାଟ କଢ଼ାଇ ନେଇଛି। ଏହି ତୈଳବାହୀ ଜାହାଜ ଏମଟି ସନ୍ମାର ହେରାଲ୍ଡ ଭାରତୀୟ ପତାକା ଅଧୀନରେ ଚାଲୁଛି। ଗତକାଲି ୟେମେନ ଉପକୂଳରେ ଜଳଦସ୍ୟୁମାନେ ଏକ ତୈଳବାହୀ ଜାହାଜ ଅପହରଣ କରିଥିଲେ, ଯେଉଁଥିରେ 16 ଜଣ ଭାରତୀୟ କର୍ମଚାରୀ ଥିଲେ। ସେପଟେ ବାବ ଅଲ ମନ୍ଦାବ ପ୍ରଣାଳୀ ନିକଟରେ ୟେମେନର ହୁଦି ବିଦ୍ରୋହୀମାନେ ମଧ୍ୟ କ୍ରମାଗତ ଆକ୍ରମଣ କରୁଛନ୍ତି। ଏଭଳି ପରିସ୍ଥିତିରେ ତୈଳ ଟ୍ୟାଙ୍କର ଜାହାଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ନୌସେନାକୁ ନିୟୋଜିତ କରାଯାଇଥିଲା, ଯେପରି ଏହି ଅଶୋଧିତ ତୈଳ ସୁରକ୍ଷିତ ଭାବେ ଭାରତ ଆସିପାରିବ। ଏହି ତୈଳ ଟ୍ୟାଙ୍କର ଜାହାଜ ବାବ ଏଲ ମାଣ୍ଡେ ପ୍ରଣାଳୀ ଅତିକ୍ରମ କରି ଭାରତ ଆଡ଼କୁ ଅଗ୍ରସର ହେଉଛି ଏବଂ ଭାରତୀୟ ନୌସେନା ପୁଣିଥରେ ସେହି ଅଞ୍ଚଳରେ ନିୟୋଜିତ ହେବାକୁ ଯାଇଛି। ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମଧ୍ୟ ଆଜି ରୁଷିଆ ଗସ୍ତରେ ଯାଉଛନ୍ତି ଏବଂ ଏହି ଗସ୍ତ ଅଗଷ୍ଟ 23ରୁ 24 ପର୍ଯ୍ୟନ୍ତ, ଅର୍ଥାତ୍ 2 ଦିନିଆ ହେବ। ରୁଷିଆରେ ଜୟଶଙ୍କର ସେ ଆନ୍ତଃ ସରକାରୀ ବୈଠକରେ ଯୋଗଦେଇ ବାଣିଜ୍ୟ, ଅର୍ଥନୀତି, ଗବେଷଣା ଓ ସାଂସ୍କୃତିକ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱ ଦେବେ। ପ୍ରକୃତରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସନ୍ତା ମାସ ସେପ୍ଟେମ୍ବର 12ରୁ 13 ତାରିଖରେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ଭାରତ ଆସୁଛନ୍ତି। ଜୟଶଙ୍କର ମହୋଦୟ ସେହି ଗସ୍ତର ପ୍ରସ୍ତୁତି କରିବା ପାଇଁ ରୁଷିଆ ଯାଇଛନ୍ତି। ସେଥିପାଇଁ ପୂର୍ବରୁ ପ୍ରସ୍ତୁତି ଚାଲିଛି, ଯେପରି ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନ ଚୂଡ଼ାନ୍ତ ଚୁକ୍ତିନାମା ସ୍ୱାକ୍ଷର କରିପାରିବେ। ଏହା ସହିତ ଖବର ଆସୁଛି ଯେ ସେପ୍ଟେମ୍ବର 1 ତାରିଖରେ କିର୍ଗିଜସ୍ତାନରେ ମଧ୍ୟ ଏସସିଓ ସମ୍ମିଳନୀ ହେବ। କିର୍ଗିଜସ୍ତାନ ଚଳିତ ବର୍ଷ ପାଇଁ ଏସସିଓର ଅଧ୍ୟକ୍ଷ ଅଟେ। ଏଭଳି ପରିସ୍ଥିତିରେ ଆୟୋଜନ ଅଧିକାର କିର୍ଗିଜସ୍ତାନ ପାଖରେ ଅଛି। ଭାରତ ମଧ୍ୟ ଏସସିଓର ସଦସ୍ୟ ଏବଂ ଖବର ଆସୁଛି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏସସିଓ ସମ୍ମିଳନୀର ନିମନ୍ତ୍ରଣ ଗ୍ରହଣ କରିଛନ୍ତି। ସେପ୍ଟେମ୍ବର 1ରେ ମୋଦିଜୀ କିର୍ଗିଜସ୍ତାନ ଯିବେ। ଚୀନ, ପାକିସ୍ତାନ, ରୁଷ ଏବଂ ଇରାନ ମଧ୍ୟ ଏସସିଓରେ ଉପସ୍ଥିତ ରହିବେ। ପରବର୍ତ୍ତୀ ସୂଚନା ଭାରତ, ବ୍ରିଟେନ ଏବଂ ରୁଷକୁ ନେଇ। ପରଦା ଉପରେ ଏହାର ଛବି ରହିଛି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରୁଷ ବନ୍ଧୁତା ଉପରେ ମନ୍ତବ୍ୟ ଦେଇଛନ୍ତି। ବୋରିସ୍ ଜନସନ୍ 2019ରୁ 2022 ପର୍ଯ୍ୟନ୍ତ ବ୍ରିଟିଶ ପ୍ରଧାନମନ୍ତ୍ରୀ ଏବଂ 2016ରୁ 2018 ପର୍ଯ୍ୟନ୍ତ ବ୍ରିଟେନର ବୈଦେଶିକ ସଚିବ ଥିଲେ। ସେ ନିଜ କାର୍ଯ୍ୟକାଳ ମଧ୍ୟରେ ଭାରତ ସହିତ ଦୀର୍ଘ ସମୟ ଧରି କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କ ବିବୃତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୋରିସ ଜନସନ କହିଛନ୍ତି, ଭାରତ ରୁଷ ବନ୍ଧୁତା ଅତୁଟ। ସେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ମନେ ପକାଇ କହିଲେ, ସେ ମଧ୍ୟ ଭାରତ ଏବଂ ରୁଷର ବନ୍ଧୁତା ବିଷୟରେ ତାଙ୍କୁ କହିଥିଲେ ଯେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1950 ଦଶକରେ ହିଁ କହିଥିଲେ ଯେ ଯାହା ବି ହେଉ, ଭାରତ ସର୍ବଦା ରୁଷର ସମର୍ଥନ କରିବ। କିଛି ଜିନିଷ କେବେ ବଦଳେ ନାହିଁ ଏବଂ ଭାରତ ରୁଷ ବନ୍ଧୁତା ସେମିତି। ଏହା ନେହେରୁ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ କହିଥିଲେ, ଯିଏ ଏବେ ଏହି ଦୁନିଆରେ ନାହାନ୍ତି। ବୋରିସ୍ ଜନସନଙ୍କର ଏଠାରେ ସୂଚନା ହେଉଛି ଯେ ରୁଷ ଯାହା ବି କରୁ, ୟୁକ୍ରେନ ଉପରେ ଯେତେ ବି ଆକ୍ରମଣ କରୁନା କାହିଁକି, ସାଧାରଣ ନାଗରିକଙ୍କ ମୃତ୍ୟୁ ହେଲେ ବି ଭାରତ ଓ ରୁଷର ବନ୍ଧୁତା ଉପରେ ପ୍ରଭାବ ପଡ଼ିବ ନାହିଁ ଏବଂ ସେମାନେ ବନ୍ଧୁ ହୋଇ ରହିବେ। ପରବର୍ତ୍ତୀ ସୂଚନା ପାକିସ୍ତାନରୁ ଆସୁଛି। ପରଦା ଉପରେ ଏହି ପ୍ରବନ୍ଧର ଏକ ଛବି ରହିଛି। ପାକିସ୍ତାନ ସେନା ରାୱଲପିଣ୍ଡିର ବେସାମରିକ ଅଞ୍ଚଳରେ ଆଗାମୀ 6 ମାସ ପାଇଁ ତିନୋଟି ୟୁନିଟ୍ ମୁତୟନ କରିଥିବା ଖବର ଆସୁଛି, ଯେଉଁମାନେ ସାମରିକ ଯାନ ସହ ମୁତୟନ ହେବେ। ପାକିସ୍ତାନ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଏହି ବିଜ୍ଞପ୍ତି ଜାରି କରିଛି। ସେନା ପାଇଁ ଜାରି ଏହି ନିର୍ଦ୍ଦେଶରେ ଅବାଞ୍ଛିତ ପରିସ୍ଥିତି ରୋକିବା ଓ ସମ୍ବେଦନଶୀଳ ସୁରକ୍ଷା ଦାୟିତ୍ୱ ପାଇଁ ଏହି ମୁତୟନ କରାଯାଇଛି। ଏହି ମୁତୟନ ତୁରନ୍ତ ପ୍ରଭାବରୁ ଆଗାମୀ 6 ମାସ ପାଇଁ ଲାଗୁ ହେବ। ଏହା ଏବେ ନିଶ୍ଚିତ ହୋଇନାହିଁ, କିନ୍ତୁ ଏହି ପଦକ୍ଷେପ ପରେ ପାକିସ୍ତାନରେ ପୁଣି ଥରେ ସାମରିକ ଶାସନ ଜାରି ହେବା ନେଇ ଗୁଜବ ପ୍ରଚାରିତ ହେଉଛି ଓ ଜେନେରାଲ ଆସିମ ମୁନିରଙ୍କୁ ପାକିସ୍ତାନର ପରବର୍ତ୍ତୀ ରାଷ୍ଟ୍ରପତି କରାଯିବ। ଏହା କେତେ ସତ୍ୟ, ତାହା ଆଗାମୀ କିଛି ସପ୍ତାହ ଦେଖିବାକୁ ମିଳିବ।